ଜୟ ଜଗନ୍ନାଥ friends, welcome to my new vlog। ଆସନ୍ତୁ, ଆଜି ଭୁବନେଶ୍ୱରରେ ଶିଶିର ସରସ ମେଳା ପଡ଼ିଛି। ତାକୁ ଆମେ ବୁଲିକି ଦେଖିବା କେମିତି କ'ଣ ଏ ଫେୟାରଟି ଚାଲିଛି। ଏ ମେଳାଟା ଯେଉଁ ଚାଲିଛି ଏବେ, ଶିଶିର ସରସ ମେଳା, ଯେଉଁଟାକି ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ, ପ୍ରଦର୍ଶନୀ ପଡ଼ିଆରେ ଏ ମେଳାଟି ଏବେ ପଡ଼ିଛି। ଏଇଟା 2026 ମସିହାରେ ପଡ଼ିଛି ଏବେ ନୂଆ। ପ୍ରତିବର୍ଷ ଶିଶିର ସରସ ଏଇ ଟାଇମ୍ରେ ହୁଏ। ବେଳେବେଳେ ବେଳେ ଯେଉଁଟାକୁ ଷ୍ଟାର୍ଟ କରାଯାଏ ଆମର ଜନତା ମଇଦାନରେ ବି ବେଳେବେଳେ ପଡ଼େ ଆଉ ପ୍ରଦର୍ଶନୀ ପଡ଼ିଆରେ ଆଗରୁ ବି ପଡ଼ୁଥିଲା। ଏବେ ଏଇ ବର୍ଷ ଯାହା ହଉ ଫେରେ ଆଉ ଥରେ ଚେଞ୍ଜ କରିକି ପ୍ରଦର୍ଶନୀ ପଡ଼ିଆରେ ଆଣିକି କରିଛନ୍ତି, ଏକ୍ଜିବିସନ୍ ଗ୍ରାଉଣ୍ଡ, ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ରେ। ବହୁତ ସୁନ୍ଦର ଲାଗେ। ବାହାର ବାହାର ଷ୍ଟେଟ୍ର କିଛି ହ୍ୟାଣ୍ଡିକ୍ରାଫ୍ଟ, ମାନେ ଆମର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ହେଲା, ହସ୍ତତନ୍ତ୍ରର କିଛି ଜିନିଷ ଆମେ ଏଠୁ ପାଇପାରିବ। ତାପରେ ବହୁତ ଗୁଡ଼ିଏ ଷ୍ଟେଟ୍ର ଆମର ଏଠି ଫୁଡ଼୍ ବି ଖାଇବାକୁ ମିଳିବ। ଆମ ଓଡ଼ିଶା ଭିତର ବହୁତ ଜିନିଷ ଖାଇବା ବି ଷ୍ଟଲ୍ ଏଠି ପଡ଼ିଥାଏ। ତାପରେ ଆମର କିଛି ଯଦି ଏଇ ହ୍ୟାଣ୍ଡିକ୍ରାଫ୍ଟର ବହୁତ ଗୁଡ଼ିଏ ହାତ ତିଆରି ଏ ଜିନିଷ ଆମେ ଏଠି ଦେଖିବାକୁ ପାଇବା। ଆଉ ସବୁ ଯେତେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ବି ପାଇପାରିବ ଏଠି। ସବୁ ବୁଣା ବୁଣି ଜିନିଷ, ବହୁତ ଜିନିଷ ପାଇବ। ବେତର ଜିନିଷ, ବେତରେ ତିଆରି ଫ୍ୟାନ୍ସି ପ୍ରଡ଼କ୍ଟ, ବହୁତ ପ୍ରକାରର ଜିନିଷ, ଯେତେ ପ୍ରକାରର ଏଠି ମାନେ ଘର ଘରର ଡେକୋରେଟ୍ କରିବା ବି ଜିନିଷ ଏଠି ପାଇପାରିବେ। ବହୁତ ଜିନିଷ, ଡେକୋରେଟିଂ ଜିନିଷ ପାଇବେ। ପିଲାଙ୍କ ଠାରୁ ବୟସ୍କ ଲୋକଙ୍କ ଠାରୁ ଘର ଡେକୋରେଟ୍ କରିବା ପର୍ଯ୍ୟନ୍ତ ଜିନିଷ ଯାହା ଖୋଜିବ, ଏଠି ବହୁତ ଜିନିଷ ଆଭେଲେବୁଲ୍ ଥାଏ। ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ଥାଏ, ଯେଉଁଟାକି ତୁମେ ବାହାର ମାର୍କେଟରେ ମିଳିନଥାଏ ସବୁ ଜିନିଷ। ଏଠି ଦେଖୁଥିବେ, ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି, ଏଇ ପ୍ରଡ଼କ୍ଟଟା, ଏଇଟା ହେଉଛି ମାଟିରେ। ଜଣେ ଏଇଠି ଭାଇନା, ସେ ତାଙ୍କର ତିଆରି କରୁଛନ୍ତି। ବହୁତ ସୁନ୍ଦର। ଦେଖିବେ ଆଗକୁ ସେ ହାତରେ ବସିକି କେମିତି କଲର୍ ଦେଉଛନ୍ତି ଏ ମାଟି ପ୍ରଡ଼କ୍ଟକୁ। ଏଇଠି ଟେକିକି ଆଣିକି ଏ ଭାଇନା ଜଣେ ଥୋଉଛନ୍ତି, କିନ୍ତୁ ଆଉ ଜଣେ ଅଛନ୍ତି, ସେ ତିଆରି କରୁଛନ୍ତି। ମୁଁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ ସେ ଭାଇନା ବସିକି ତିଆରି କରୁଛନ୍ତି ସେ ଯେଉଁ ମାଟିର ମୂର୍ତ୍ତି ଆଉ ବହୁତ ସବୁ ଡେକୋରେଟ୍, ମାନେ ସେ ଯେଉଁ ମାଟିରେ ଡେକୋରେଟ୍ କରିବା ପାଇଁ ଘର ଭିତରେ ସବୁ ବନଉଛନ୍ତି। ଦେଖନ୍ତୁ, ସେ କେତେ ଜଲ୍ଦି ଜଲ୍ଦି ବନଉଛନ୍ତି। ଏ ଯେଉଁ କେତେ ସୁନ୍ଦର ସୁନ୍ଦର ଭାବରେ କଲର୍ ଦେଉଛନ୍ତି। ମୁଁ ସେଠି ବି କିଛି ସମୟ ରହିକି ଦେଖିଲି। ମୁଁ କହିଲି, ବହୁତ ସୁନ୍ଦର ଲାଗିଲା। ଏ ଯେଉଁ ଜିନିଷ ସବୁ ଦେଖୁଛନ୍ତି, ମାନେ ଏଠି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ'ଣ ଦେଖାହେଉଥିବ, କିନ୍ତୁ ଯେତେବେଳେ ନ୍ୟାଚୁରାଲ୍ ଯାଇକି ସେଠି ଠିଆ ହେଇକି ଦେଖିବେ, ଏତେ ସୁନ୍ଦର ଲାଗିବ ଏ ଜିନିଷ। ମାନେ ମାଟିରେ ସେ କଲର୍ ଦେଇକି ରଖିଛନ୍ତି ସବୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ନ୍ୟାଚୁରାଲ୍ ଜିନିଷ, ମାଟି ତିଆରି। ଆଉ ଟିକେ ଏଇଆ କ'ଣ, ଆକୁ ସବୁ ଯତ୍ନ କରିକି ରଖିବାକୁ ପଡ଼ିବ ଯେଉଁ ଜାଗାରେ ରଖିବେ। ଆଉ ଯଦି ଏଇଠି ଆ ଦେହରେ କିଛି, ମାନେ ମାଟିର ଯେହେତୁ ଜିନିଷ, ଟିକେ ପ୍ରେସର୍ ପଡ଼ିଲେ କି ପଡ଼ିଗଲେ ଭାଙ୍ଗିଯିବ ତାକୁ। କିନ୍ତୁ ଯଦି ଆମେ ଯତ୍ନ ସହକାରେ ଆମେ ଗୋଟେ ଜାଗାରେ ରଖିବା, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଆଉ ସୁନ୍ଦର ବି ଦେଖାହେବ, ଗୋଟେ ନ୍ୟାଚୁରାଲ୍ ଭ୍ୟୁ ଦେବ ଘରକୁ। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଆୟୁର୍ବେଦିକ ଷ୍ଟଲ୍ ପଡ଼ିଛି, ମାନେ ବହୁତ ଭେରାଇଟିସ୍ ଟାଇପ୍ର। ଏଠି ଦେଖନ୍ତୁ, ଏ ସବୁ ବାମ୍ବୋ ପ୍ରଡ଼କ୍ଟ, ଏସବୁ ବାଉଁଶରେ ତିଆରି ହେଇଛି। ଏସବୁ ବାଉଁଶର ପ୍ରଡ଼କ୍ଟ। ବାଉଁଶରେ କେତେ ଡିଜାଇନ୍ ଡିଜାଇନ୍ ସବୁ ଜିନିଷ ତିଆରି ହେଇଛି ଦେଖନ୍ତୁ। ୟାକୁ ସବୁ ଏସ୍ଏଚଜି ଗ୍ରୁପ୍ ସବୁ, ବହୁତ ସ୍ୱୟଂସହାୟିତ ଯେଉଁ ସବୁ ଗ୍ରୁପ୍ ଅଛି, ସବୁ ଏସ୍ଏଚଜି ଗ୍ରୁପ୍ ଅଛି। ସେ ଯେଉଁ ଏସ୍ଏଚଜି ଗ୍ରୁପ୍ରେ ଏମାନେ ସବୁ ତାକୁ ତିଆରି କରୁଛନ୍ତି। ବାମ୍ବୋ ପ୍ରଡ଼କ୍ଟ, ବାମ୍ବୋ ପ୍ରଡ଼କ୍ଟ ଆଣୁଛନ୍ତି। ଦେଖନ୍ତୁ, ଏସବୁ ପାମ୍ପଡ଼, ଏଇଟା ହେଉଛି ଆଚାର, ପାମ୍ପଡ଼, ଏସବୁ ବହୁତ ଗୁଡ଼ିଏ ବ୍ରହ୍ମପୁର ଷ୍ଟଲ୍, କେତେ ବହୁତ ବହୁତ ଜାଗାରୁ ଆସିଛି। ଓଡ଼ିଶାର ବହୁତ ପ୍ରଡ଼କ୍ଟ ପଡ଼ିଛି। ଏଗୁଡ଼ା ହେଇ କ୍ଲେରେ ସବୁ ତିଆରି। ଆପଣ ଜାଣିଥିବେ, ଯେଉଁ ଚୂନ ପଥର ଆମର, ସେଇଟା କୁହନ୍ତି ଚିନା ମାଟି ବୋଲି, ଯେଉଁଟା କୁହନ୍ତି ଚୂନ ପଥର ବୋଲି, ସେ ଏଇଟା ଭଲ। ଫାଇବର ଠାରୁ ଏଇଟା ଭଲ ଟିକେ। ଆଉ ସୁନ୍ଦର ସୁନ୍ଦର ଜିନିଷ, ଜଙ୍ଗଲ ଜାତ ଜିନିଷ ବି ବହୁତ ଗୁଡ଼ିଏ ପଡ଼ିଛି। ମୁଁ ଆମର ଯେମିତି ଧୂପରେ ଝୁଣା, ଲାଖ, ମହୁ, ଏଗୁଡ଼ା ବି ସବୁ ପାଇପାରିବ। ଆୟୁର୍ବେଦିକ ପ୍ରଡ଼କ୍ଟ ପାଇପାରିବ। ଏଗୁଡ଼ା ସବୁ ଡେକୋରେଟ୍ ସବୁ ଜିନିଷ ପାଇପାରିବ, ହୋମ୍ ଡେକୋରେଟ୍ କରିବା ପାଇଁ। କାର୍ପେଟ୍ ବି ଆପଣ ନେଇକି ପକାଇ ପାରିବେ, ତଳେ ଫ୍ଲୋରିଂ କରିପାରିବେ। ବହୁତ ଜିନିଷ ଏଠି ବିକ୍ରି ହେଉଛି। କେତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଏଣ୍ଟ୍ରାନ୍ସ ବି ବହୁତ ବଢ଼ିଆ ହେଇଛି। ଆଉ ତାର ମହୋତ୍ସବ ଗୋଟେ ଜାଗାରେ ହେଉଛି, ମାନେ ଏଇ ଯେଉଁ ପ୍ରଦର୍ଶନୀ ପଡ଼ିଆ ଭିତରେ ଯେଉଁ ଶିଶିର ସରସର ଗୋଟେ ଅଛି, ତାର ପେଣ୍ଡାଲଟା, ସେ ପେଣ୍ଡାଲରେ ବହୁତ ପ୍ରୋଗ୍ରାମ ବି ହେଉଛି। ମାନେ ସେଠି ଡ୍ୟାନ୍ସ ହେଉଛି, ସଙ୍ଗ କମ୍ପିଟିସନ୍ କରାହେଉଛି। ଭଲ ଭଲ ସିଙ୍ଗର ବି ଆସୁଛନ୍ତି, ଡ୍ୟାନ୍ସର ଆସୁଛନ୍ତି। ତାକୁ ବି ସନ୍ଧ୍ୟା ଇଭିନିଂ ଟାଇମ୍ରେ ଯଦି ଯିବେ, ତାକୁ ବି ଏନ୍ଜୟ କରିପାରିବେ, ବୁଲାବୁଲି କରିପାରିବେ ମେଳାକୁ। ତା ସହିତ ଇଭିନିଂରେ ଗଲେ ଆପଣ ବହୁତ କିଛି ଏନ୍ଜୟ କରିପାରିବେ। ଫୁଡ଼୍ ଷ୍ଟଲ୍ ବି ପଡ଼ିଛି, ଖାଇପାରିବେ। ଫୁଡ଼୍ ଷ୍ଟଲ୍ରେ ଖାଇଲେ, ବୁଲାବୁଲି କଲେ, ସେଠି ଯାହା ଶୋ ହେଉଥିବ ଦେଖିବେ। ବହୁତ କିଛି ଏଠି ପଡ଼ିଛି ସୁନ୍ଦର ସୁନ୍ଦର ଦେଖିବାକୁ। ଦେଖିବା ହେବ, ଏନ୍ଜୟମେଣ୍ଟ ବି ହେବ। ଯାହା ବି ଚାହିଁବେ ଯଦି କିଣି କିଛି ଜିନିଷ ଆଣିପାରିବେ ଘରକୁ। ଦେଖନ୍ତୁ, ଲେଖା ହେଇଛି ଶିଶିର ସରସ 2026 ମସିହାର। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଗୋଟେ ଗୋଟେ ଜାଗାରେ ରଖିଛନ୍ତି। ମୁଁ କିଛି ସମୟ ଠିଆ ହେଇଥିଲି ସେଠି, ସେଲ୍ଫି ନେଇ ଫ୍ରଣ୍ଟ ଭିଡ଼ିଓ କରିଦେଲି। ସେଲ୍ଫି ନେବି କ'ଣ? ଆଉ ଏଇଟା ହେଉଛି ତା ଗେଟ୍ଟା। ଦୁଇ ସାଇଡ଼୍ରୁ ଦୁଇଟା ଗେଟ୍, ଗୋଟେ ଏଣ୍ଟ୍ରାନ୍ସ ପାଇଁ ରଖିଛି ଆଉ ଗୋଟେ ଏକ୍ଜିଟ୍ ପାଇଁ ରଖିଛି। ବାହାରେ ଦେଖନ୍ତୁ, ଏଇଗୁଡ଼ା ସବୁ ଲାଇଟିଂ କରାହେଇଛି, ଲାଇଟ୍ରେ ଡେକୋରେଟ୍ କରାହେଇଛି। ଯେଉଁ ରାସ୍ତାଟା ରାମ ମନ୍ଦିରରୁ ଆମର ଆସିଲା ବେଳକୁ ଯେଉଁ ରାସ୍ତାଟା, ଏଇଠି ପ୍ରଦର୍ଶନୀ ପଡ଼ିଆ ରାସ୍ତା ଏଇଟା ହେଉଛି। ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟଟେ କରାହେଇଛି। ଏଠି ବି ରହିକି ସେଲ୍ଫି ନେଇପାରିବେ। ବହୁତ ବଢ଼ିଆ ଡିଜାଇନ୍ କରିଛି। 2026 ଲେଖା ହେଇଛି, ଶିଶିର ସରସ ବୋଲି ଲେଖା ହେଇଛି। କେତେ ସୁନ୍ଦର ଦେଖନ୍ତୁ। ଏପଟ ସାଇଡ଼ରେ ଦେଖନ୍ତୁ, ଏ ସବୁ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି। ତାକୁ ବି ସବୁ କିଣା କିଣିପାରିବେ। ବହୁତ ଜିନିଷ ସବୁ ମାଟିର ପ୍ରଡ଼କ୍ଟ ପଡ଼ୁଛି। କେତେ ପ୍ରକାର ଜିନିଷ। ଆପଣ ବୁଲିବେ ଯଦି ଦେଖିବେ, ବହୁତ ନୂଆ ନୂଆ ଜିନିଷ ଏଠି ଦେଖିବେ ଆଉ ଭଲ ଲାଗେ। ଶିଶିର ସରସ ମୁଁ ବି ଆଗରୁ ଯେତେ ଥର ପଡ଼େ, ମୁଁ ଯେତେବେଳେ ଫାଙ୍କା ଥାଏ ଯାଇକି ଟିକେ ବୁଲିକି ଆସେ। ଆଉ ଏବେ ପଡ଼ିଛି, ମୁଁ ଆଉ ଜାଣିନଥିଲି, ନ୍ୟୁଜ୍ ବି ଦେଖିନଥିଲି। ମୁଁ ଆଜି କାମ ଥିଲା ବୋଲି ଯାଇଥିଲି, ଆମର ରାମ ମନ୍ଦିର ସାଇଡ଼୍ ଯାଇଥିଲି। ରାମ ମନ୍ଦିରରୁ ରିଟର୍ଣ୍ଣ ଯେତେବେଳେ କଲାବେଳକୁ ମୋ ମନ କ'ଣ ହେଲା, ମୁଁ କହିଲି ଦେଖିବା ପ୍ରଦର୍ଶନୀ ପଡ଼ିଆ ଦେଇକି ପଳେଇବା। ଏପଟ ସାଇଡ଼୍ରେ ଯାହାହେଲେ ତ କିଛି ନା କିଛି ଗୋଟେ ପଡ଼ିଥାଏ। ମୁଁ ଯେତେବେଳେ ଆସିଲା ବେଳକୁ ଦେଖିଲା ବେଳକୁ ଶିଶିର ସରସ ପଡ଼ିଛି। ମୁଁ କହିଲି ଆସିଛି ତ ଏଇ ବାଟରେ, ଏକାଥରେ ବୁଲିଯିବା। ଆଉ କ'ଣ ଅଯଥା ତେଲ ପୋଡ଼ିକି ଆସିଛି, ଗାଡ଼ି ନେଇକି ଆସିଛି, ଆଉ ଏକାଥରେ ନ ବୁଲିକି ଆଉ କ'ଣ ଫେର ଥରେ ଆସିବି? ମୁଁ କହିଲି ହଁ, ପରେ ଯଦି ଆସିବା ଆସିବା, କିନ୍ତୁ ଆଜି ତ ଅଛି, ବୁଲିଯିବା। ଆଉ ଜୟ ଜଗନ୍ନାଥ।